狗叫结巴，看见我用这个狗子，现在那个过来跑了一个多来不，马子去不红，谁皮拉，谁个皮拉去的，那个马子去嘛，那个跑走了吗？马里马里，狗这个马里的啦。ସେ ମାସକୁ ମାସ ପଇସା ଦିଅନ୍ତି ସେମାନେ 2,00,000 ଦେଇଦିଅନ୍ତି ପଇସା ମାଗିବାରୁ ସେ ଆଜି ଦେବି କାଲି ଦେବି ସେ ଆମକୁ ଧମକ ଦେଉଛନ୍ତି ମୋ ଭାଇ ଡିଜି ଅଛି ତମ ଚାକିରି ଖାଇଦେବି ଆପଣ କ'ଣ ନିଷ୍ପତ୍ତି ନେଲେ ମୁଁ ନିଷ୍ପତ୍ତି ନେଇଛି ଯଦି ମୋ ଘର ସେ ନ ଛାଡ଼ିବେ ଆଜି କିଛି ଫାଇନାଲ୍ ନ ହେବ ମୁଁ ଏଠି ଆତ୍ମହତ୍ୟା ଉଦ୍ୟମ କରିବି ମୋର ଶେଷ ଫାଇନାଲ୍ ଚରା ନିବାସ ନା ମୃତ୍ୟୁର ଘର ବୃଦ୍ଧ ଅନ୍ତେବାସୀ ଓ ମାଲିକଙ୍କ କଥା ଶୁଣିବା ପରେ ଶ୍ରୀ ସାଇନାଥ ଜରାଶ୍ରମକୁ ନେଇ ଉପଜିଲ୍ଲା ବଡ଼ ପ୍ରଶ୍ନ ବୃଦ୍ଧଙ୍କ କହିବା ଅନୁଯାୟୀ ଅନ୍ତେବାସୀଙ୍କୁ ମରାଯାଉଛି ପ୍ରବଳ ମାଡ଼ ସେ ପୁଣି ଏମିତି ମାଡ଼ ଯେ ସେଥିରେ ଦୁଇଜଣଙ୍କ ପ୍ରାଣ ବି ଯାଇଛି ସେପଟେ ଘର ମାଲିକାଣୀଙ୍କ ଅଭିଯୋଗ ଗଲା 12 ମାସ ଭିତରେ ଆଶ୍ରମରେ ହେଇଛି 10 ଜଣଙ୍କ ମୃତ୍ୟୁ ଏହି ଦୁଇଟି କଥା ସାମ୍ନାକୁ ଆସିବା ପରେ ଜରା ନିବାସରୁ ଜରାଙ୍କୁ ଆଣି ଟେଣ୍ଟରେ ରଖିବା ଘଟଣା ଭିନ୍ନ ମୋଡ଼ ନେଇଛି ତାଲଚେର ବାଘମରାରେ ଥିବା ଶ୍ରୀ ସାଇନାଥ ଜରାଶ୍ରମରେ ଦେଖିବାକୁ ମିଳିଥିଲା ଏମିତି ଅଭାବନୀୟ ଘଟଣା ଘର ଭଡ଼ା ଓ ଘର ଛାଡ଼ିବା ଘଟଣା ନେଇଥିଲା ଉଗ୍ର ରୂପ ଉତ୍କ୍ଷିପ୍ତ ମାଲିକାଣୀ ସବୁ ମାନବିକତା ଭୁଲି ଟାଇଁ ଟାଇଁ ଖରାରେ ଜରା ନିବାସରୁ ଜରାମାନଙ୍କୁ ଆଣି ଟେଣ୍ଟ ତଳେ ରଖିଥିଲେ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଘରର ମାଲିକ ବାଘମରାରେ ଥିବା ଏହି ଘରଟିକୁ ଦି ମେଡିକସ୍ ନାମକ ଏକ ଏନ୍ଜିଓକୁ ଜରା ନିବାସ ଉଦ୍ଦେଶ୍ୟରେ ଭଡ଼ା ସୂତ୍ରରେ ଦେଇଥିଲେ ତେବେ ଉଭୟ ପକ୍ଷ ମଧ୍ୟରେ ଭଡ଼ା ବିବାଦ ଓ ଘର ଛାଡ଼ିବାକୁ ନେଇ ପୂର୍ବରୁ କଥା କଟାକଟି ହୋଇଥିଲା ତେବେ ଆଶ୍ରମ ଛାଡ଼ିବା ପାଇଁ ଘର ମାଲିକଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଥିବା ବେଳେ ଜରା ନିବାସ କର୍ତ୍ତୃପକ୍ଷ ଏହା କାର୍ଯ୍ୟକାରୀ କରିନଥିଲେ ଫଳରେ ଆଜି ଘର ମାଲିକ ଓ ତାଙ୍କ ସମ୍ପର୍କୀୟମାନେ ଜରା ନିବାସରେ ପହଞ୍ଚି ଘର ଖାଲି କରିଥିଲେ ସେପଟେ ଏଭଳି ଭାବେ ଆଶ୍ରମ ଖାଲି କରିବା ବେଆଇନ ଓ ଏହା ବିରୋଧରେ ଆଶ୍ରମ କର୍ତ୍ତୃପକ୍ଷ ଥାନାକୁ ଯିବେ ବୋଲି କହିଛନ୍ତି ଆର ମାସରେ 10 ଲୋକ ମଲେଣି ଆଜ୍ଞା ମୁଁ ଆଜ୍ଞା ଏ ଘରଟାକୁ ଘର କନା ରହିବା ପାଇଁ ରଖିଛି ନା ବୁତକୁଟି କରିବା ପାଇଁ ରଖିଛି ସେଇଥିପାଇଁ ମୁଁ ତାଙ୍କୁ ଘର ବାହାର କରିବା ପାଇଁ ମୁଁ 3 ମାସ ଦେଇସାରିଛି ନାଇଁ ସାର୍ ସେ ଆମକୁ ଜମା 2,00,000 ଦେଇଛନ୍ତି ସେ ମାସକୁ ମାସ ପଇସା ଦିଅନ୍ତି ଜମା 2,00,000 ଦେଇଛନ୍ତି ପଇସା ମାଗିବାରୁ ସେ ଆଜି ଦେବି କାଲି ଦେବି ସେ ଆମକୁ ଧମକ ଦେଉଛନ୍ତି ମୋ ଭାଇ ଡିଜି ଅଛି ତମ ଚାକିରି ଖାଇଦେବି ଘଟଣାଟା ଆମ ତାଙ୍କ ସାଙ୍ଗରେ ଆମର ଏଗ୍ରିମେଣ୍ଟ 2 ବର୍ଷ ତାଙ୍କର ଘର ଅଧା କମ୍ପ୍ଲିଟ୍ ହେଇ ପଡ଼ିଥିଲା ତାଙ୍କ ଘର ମୁଁ ନିଜେ କମ୍ପ୍ଲିଟ୍ କରିଲି ପୁରା କମ୍ପ୍ଲିଟ୍ କଲା ପରେ ତାପରେ ତାଙ୍କର ସେଠି ଆମର ଏଗ୍ରିମେଣ୍ଟ ହେଲା 2 ବର୍ଷ ଭିତରେ ଆମର ଭଡ଼ା ଆଡ଼ଜଷ୍ଟ ହେଇଯିବ December 31, 2021 ଆମର ଅଛି ହେଲା କି ସିଏ ବର୍ତ୍ତମାନ କହୁଛନ୍ତି ଆମ ଘର ଛାଡ଼ ବାରମ୍ବାର ଲଗିନି ପାଲା ଖାଲି ସେଥିପାଇଁ ସେ ଯାଇଥିଲେ ପୋଲିସ କେସ ଆମେ ବି ତା ରିପୋର୍ଟ ଆମକୁ ଦେଇଥିଲେ ଗୋଟେ ନୋଟିସ ଦେଇଥିଲେ ଆମେ ତା ରିପ୍ଲାଏ ବି ଦେଇଥିଲୁ 5ଟା ହାଳ ଗୋଟେ ପାଦ ଗୁଣ 5ଟା କୁଣ୍ଡ ହେଇଛି ଏକାଧିକ ଚାଲି ଏଇଟା ବର୍ଷ ରଖିଛି କହୁଛି ଆଜି ହେବ କାଲି ହେବ ଏମିତି କହୁଛି ଏଇଟା ନେକଡ଼ା ଗଲେ ଭଲ ଏକା ଥର ହେବ ତେବେ ପୁରା ଘଟଣା ଅମାନବୀୟତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଜରାଙ୍କୁ ବେଘର କରିଥିବା ଘର ମାଲିକାଣୀ ବୃଦ୍ଧ ବିହୀନ ନା ନିବାସରେ ଅନ୍ତେବାସୀଙ୍କୁ ମାଡ଼ ମାରୁଥିବା କର୍ମଚାରୀ ଅମାନବୀୟ ଆଶ୍ରମ ଛାଡ଼ିବା ପରେ ଏମାନେ ଯିବେ କେଉଁଆଡ଼େ କାରଣ ଘର ଛାଡ଼ିବା ପରେ ଏହି ଆଶ୍ରମ ଥିଲା ଜରାଙ୍କ ଜୀବନର ଶେଷ ଠିକଣା ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।